ହ୍ୟାଲୋ ଗାଇଜ୍, ମୁଁ ଏବେ ସ୍କୁଲରୁ ଆସିକି ପହଞ୍ଚିଯାଇଛି। ଆଉ ମୁଁ ଆସିସାରିଲା ପରେ ମୋତେ କହୁଛନ୍ତି ବାରିପଦା ଯିବେ, ବାରିପଦାରେ ମେଳା ବସିଛି। ତ ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ଦେଖେଇମି। ଆଜି ପୁରା ବ୍ଲଗ୍ଟା ମୁଁ କରିବି। ହଁ, ଆମେ ଏବେ ଘରୁ ବାହାରିଲୁ। ମା ମୁଁ ଆଉଛୁ, ବାପା ଅଛନ୍ତି ସାମ୍ନାରେ। ଏବେ ଯିବୁ ଆମେ ବୁଲିତେ, ଆସି ଆସିଲା। ଗୋଟେ ଛୁଆ କହିଲା ମୋ ବ୍ଲଗ୍ ଦେଇ ତ ମୋର ଦିଗେଡ଼ି ଖାଇତେ ବ୍ୟସ୍ତ। ଆମେ ଠିଆ ହେଇଛୁ ଏଠି, କେତେବେଳେ ଆମ ଗାଡ଼ି ଆସିବ। ଆମ ଗାଡ଼ି ଆସୁନି କିନ୍ତୁ, ଆଉ ଦେଖାଯାଉ କେତେବେଳେ ଆସୁଛି। ମେଳା ପହଞ୍ଚିଯାଇଛି ଆମେ, ଏତେ ଭିଡ଼ ରାମଦୋଳି କାଇଁ ଚୁଇଁ ତାର ଦୁଇରେ ବସିବ ବୋଲି କାନ୍ଦିଲାଣି। ଆଉ ସବୁ ପଛରେ ଅଛନ୍ତି ଆମେ ଆଗରେ। ବାରିପଦା ମେଳା ରାମଦୋଳି ନାହିଁ ସୁନ୍ଦର ଆସୁଛି। ମୋ ମୟୂରଭଞ୍ଜ ବାରିପଦାର ମୋ ମୟୂରଭଞ୍ଜ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିର ଅଭିମୁଖେ, କଞ୍ଚା ପହଞ୍ଚି ଉପରେ ଦେଖନ୍ତୁ। ଆମେ ଯାଉଛୁ ହନୁମାନ, ସରି ହନୁମାନ, ହଁ ତ ଏସି ଦେଖାଲାଣି, ଯାଉ ଜଗନ୍ନାଥ ମନ୍ଦିର। ଆମେ ଆଗରେ ପୁରା ବୀର ଷଣ୍ଢ ବର୍ତ୍ତମାନ ମେଳା ବୁଲିକି ଯିବି। ଆଉ ମୁଁ ବହୁତ ମଜା ହେଉଛି, ମତେ ଲାଗୁଛି ମତେ ଲାଗୁଛି ମୁଁ ହଜିଯିବି। ସେଇଥିପାଇଁ 40 ଟଙ୍କା ରଖିକି ହଜି ମାନେ ବସ୍ର ଘରକୁ ମନ୍ଦିର ଯାଇକି ଦେଖୁଛି। ତ ଗାଇଡ଼ ଏଠି ବହୁତ ଭିଡ଼ ବହୁତ ଆଜ ମେ ଉପର ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼। ଆଉ ଆମେ ଚାଲିଛୁ, ଆମେ ଯାଉଛେ ଆକାଶରେ ଜହ୍ନଉଣି ଗଲେ ନା, ହଁ ନୀଳ ଆକାଶରେ ଚାନ୍ଦ ଉଇଁ ଗଲେ ବେଶୀ ମନେ ପଡ଼ୁ। ରଥ ପାଖରେ ପହଞ୍ଚିଲା ପରେ ଚୁଇଁ ଆମର ପୁରା ଭକ୍ତ ହେଇଯାଇଛନ୍ତି, କିନ୍ତୁ ଘରେ ଗାଆନ୍ତି ସିଏ ଟେଙ୍କିଲେ ଟେଙ୍କିଲେ। ଏଠି ରଥ ଦେଖନ୍ତୁ, ବାରିପଦା ରଥ ସରିଗଲା, ରଥ ଆସିଛି ବୋଲି ଏବେ ଦେଖ ରଥ। ବର୍ତ୍ତମାନ ଆମେ ରଥ ଅଭିମୁଖେ ଯାଉଛୁ, ରଥ ଟାଣ ଦେଇଛନ୍ତି ବୋଲି ରଥ ଉପରେ ଦେଇଛନ୍ତି ମହାରଥୀ ବସିଛନ୍ତି। କିଏ ସେମାନେ ଭଗବାନ କିଏ ଝିଅ ଗୁଡ଼ା ବାରିପଦା ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଜଗନ୍ନାଥ ମନ୍ଦିର ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୁରା ଏରିଆ ମୋର ହବେ ଚୁଇଁ ଖାଲି ଦୌଡ଼ିଛ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଯେଉଁଠିକି ଲାଇଟ୍ ଜଳୁଛି ଏଇଠି ବୋଧେ ବସିବା ପାଇଁ ଅଛି। କାନ୍ତି ବାପା
ସେ ବାପା ନୁହନ୍ତି? ବାପା ନୁହନ୍ତି? ବାପା ସିଏ ଆମ ବାପା, ଆମ ବାପା ନୁହନ୍ତି? ବାପା ହଁ ବାପା ତ ଏଇ ତ ଧନ ଟିକେ ମୋ ମୋବାଇଲ ଟା ହସ ଟିକେ ବାପା ନୁହନ୍ତି ଖୁସିଆ ବାପା ନୁହନ୍ତି ଦାନ୍ତ ଟିକେ ଦେଖାଅ ହସ ଟିକେ ରାତି ହେଇଗଲା ବୁଲି ବୁଲି ଏତେ ରାତି ହେଇଗଲା ଆଜ୍ଞା ବେଶ ସେଠିକୁ ଯାଇଥାନ୍ତେ ପାଖକୁ ଯିବା କେପାରିକି ଯିବା ପୁଣି ହଁ ଯିବା ପହଞ୍ଚିଯାଇଛୁ ବିଶାଲ ଭିଟୁରେ ବୁଲିବା ପାଇଁ ଏଇଠି ଆମର ଖେଳ ହବ ନା କାହିଁ ଝିଅ ପୁଅ ଡ୍ରେସ୍ ଏଇଠି ଆମେ ଏବେ କିଣିବୁ ଲାଗି ପଡ଼ୁଛନ୍ତି ପୁରା ମୋ ବାପାଙ୍କର ଅଛି ଗୋଟେ ଭିଡ଼ିଓ କରିଲେ ହଁ ଏଇ ବାଛିଲା ଦେଖୁନ ଏଇଠି ମୁଁ ସପିଂ କରି କରି ଚାଲୁଛି ସରୁନିମର ଲାଗୁଛି 10 ବାଜିଲାଣି ସୋ ନେକ୍ସଟ ବ୍ଲଗ୍ ପାଇଁ ରେଡ଼ି ଥାନ୍ତୁ ଗୁଡ଼୍ ନାଇଟ୍ ସୁଜନ ଷ୍ଟେକା ଲଭ୍ ୟୁ ଅଲ୍ ଟାଟା ଭାଇ ଏଇଠି ହେଉଛି ନା କେତେ ହୁଲ୍ଲ କେମିତି ଲାଗିଲା ଗୁଡ଼୍ ନାଇଟ୍ ଟାଟା ଲଭ୍ ୟୁ ଅଲ୍